ଇଏ ଏଭଳି ଏକ ସମସ୍ୟା ଦର୍ଶକ ବନ୍ଧୁ, ଯେ ସମସ୍ୟାର ବର୍ଷ ପରେ ବର୍ଷ ବିତିବା ପରେ ମଧ୍ୟ ଅନ୍ତ ନାହିଁ, ସେଇଭଳି ମନେ ହେଉଛି। ମଣ୍ଡି ଖୋଲିଥିଲେ ବି ଟୋକନ ମିଳିନାହିଁ, ଫଳରେ ମଣ୍ଡିକୁ ଯାଇପାରୁନି ଧାନ। ଶୀତ କାକରରେ ରାତି ସାରା ଖଳାରେ ଜଗୁଛନ୍ତି ଚାଷୀ। ନିଜ ବର୍ଷକର କଷ୍ଟ ଉପାର୍ଜିତ ଅମଳକୁ ହାଡ଼ଭଙ୍ଗା ଜାଡ଼ରେ ଜଗି ରହୁଛନ୍ତି। ଏଭଳି ଦୁର୍ଦ୍ଦଶା ଏବଂ ଚିନ୍ତାରେ ଦିନ କାଟୁଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳର ଚାଷୀ। ଗତ 23 ତାରିଖରେ ମଣ୍ଡି ଖୋଲିଥିଲା, କିନ୍ତୁ ଟୋକନ ସମସ୍ୟା ଯୋଗୁଁ ଅନେକ ଚାଷୀଙ୍କର ଧାନ ମଣ୍ଡିକୁ ଯାଇପାରି ନାହିଁ। ନିଆଁ, ପାଣି, ଚୋର ଏବଂ ବନ୍ୟଜନ୍ତୁଙ୍କ ଦ୍ୱାରା ଧାନ ନଷ୍ଟ ହେବାର ଭୟ, ଏସବୁ ଭିତରେ ଶୀତ କାକରରେ ଖଳାରେ ଜଗି ରହୁଛନ୍ତି ଚାଷୀମାନେ। ଧରାକୋଟ ବ୍ଲକରେ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ମନୋଜ ମୁନି। ଗତ ଡିସେମ୍ବର ଠାରୁ ଧାନ ମଣ୍ଡି ଖୋଲି ସାରିଲାଣି। ତେବେ ଚାଷୀଙ୍କ ଯୋଉ ଅମଳ ଧାନ ଏଯାଏଁ ଯାଇନି ମଣ୍ଡିକୁ। ତ ଟୋକେନ ବ୍ୟବସ୍ଥା ଯୋଉ ହେବା କଥା, ଚାଷୀଙ୍କ ପାଖରେ ଟୋକେନ ପହଞ୍ଚି ନଥିବାରୁ ବିଭିନ୍ନ ସମସ୍ୟା ଉପୁଜୁଛି। ବିଶେଷ କରି ଏମାନେ ଯୋଉ ଅମଳ କରିଥିବା ଧାନକୁ ଗଚ୍ଛିତ ରଖିବା ଆଉ ସମସ୍ୟା ରହିଛି, ଚୋର ଭୟ ଅଛି, ବନ୍ୟଜନ୍ତୁର ଭୟ ରହିଛି। ଏଭଳି କ୍ଷେତ୍ରରେ ଚାଷୀ କିଭଳି ତାର ଧାନକୁ ସଂଗ୍ରହ କରି ସୁରକ୍ଷାରେ ରଖିଛି, ତାହା ଗୋଟେ ବଡ ପ୍ରଶ୍ନ। ତ କଣ କହିବେ ଆଜ୍ଞା, ଆପଣ ତ ଅମଳ ଧାନ କେତେ ଧରଣ ଧାନ କରିଥିଲେ? ଏଇଟା 50-60 ଭଣ ଭୂମିର ଧାନ ଏଇଟା ଅମଳ କରି ଅଛି ଆଜ୍ଞା। ଆଉ ଘରକୁ ନେଲେ ତ ମୂଷା ଡୁଙ୍ଗେଇ ଖାଉଛି, ସବୁ ନଷ୍ଟ ସେଇ ଘରେ ବି। ଏଇଠି ରଖିଲା ଆହୁରି ସୁରକ୍ଷାରେ ଆମେ ଯୋଉ 5-7 ଭାଇ ବଇକି ଏଇଠି ଜଗୁଛୁ, କେତେ ନ କୁଡିଆ କରି ଶୋଉଛୁ। ସରକାର ତରଫରୁ ଯଦି ଟୋକେନ ମିଳିଲା, ତାହେଲେ ଆମେ ଏଇଠି ଜଗିଥାନ୍ତୁ। ଟୋକେନ ସୋସାଇଟି ବାଲା ଆସି ଧାନ ଉଠେଇ ଧରି ଯାଇଥାନ୍ତା, ଆରାମରେ ଆମେ ଯାହାହେଲେ କିଛି ଉପଯୋଗ। ଏଇଠି ତ ବାରହା ଆଉ ହାତୀ କି ଭୟ। ହାତୀ 2 ଦିନ 3 ଦିନ ତଳେ ଏପଟେ ଯାଇଛନ୍ତି, ବାରହା ତ ଡେଲି ଏପଟେ ଆଉଛନ୍ତି ପାଣି ପିଇବାକୁ। ପୋଖରୀକି ଯାଇ ପାଣି ପିଇଲେ ଆମେ ତ ସବୁ ଥଣ୍ଡା କାକରରେ ଆଜ୍ଞା, ଯାହା ଥଣ୍ଡା ପଡୁଛି ନା ପ୍ରବଳ। ଦିନ ସକାଳ 10:15 ବୋଲି ଥଣ୍ଡା କାକର ଛାଡି ହଉ ନାହିଁ। ଏକରେ ଏଭଳି ସମସ୍ୟା ରହୁଛି। ହଁ, ସମସ୍ୟା। ଦେଖନ୍ତୁ, ଆପଣ ଯୋଉଟା ଭିତରେ ବସିଥିଲେ ଆମେ ଦେଖୁଥିଲୁ ଲଣ୍ଠନ ଲଗେଇକିରି, ସେ ଭିତରେ କଣ ସେ ଜାଗାରେ ବସିଥିଲେ? ସେଇଟା କୁଡିଆଟା ଆଜ୍ଞା, ଚାଳ କୁଡିଆଟା ଗୋଟେ କରାହେଇଛି। ସେ ଚାଳ କୁଡିଆରେ କେତେ ନୋକ ରହୁଛି, ଶୋଉଛୁ ତିନି ନୋକ ଚାରି ନୋକ। ତାପରେ ଆଉ 3-4 ନୋକ ବାହାରି ପାଳ ଘୋଡେଇ ବଇଥିବୁ, ଆଉ 3-4 ନୋକ ସେ କୁଡିଆ ଭିତରେ ଶୋଇବୁ। ଆଉ ଏମିତି ଟିକେ ପରେ ତାଙ୍କ ନିଦ 2-3 ଘଣ୍ଟା ଶୋଇଲେ ଆଉ 2 ନୋକ 3 ନୋକ ଯିବେ ଶୋଇବା ପାଇଁ। ଆଉ ହାତୀ ଭୟ, ବାଡିଆ ଭୟ ଆଜ୍ଞା, ଜଗିବାକୁ ପଡୁଛି। ଆଉ କଣ କରିବା ଆଜ୍ଞା? ତ ବଡ କଷ୍ଟ ହଉଛି ରାତି ବଡ କଷ୍ଟ, ଥଣ୍ଡା କାକରରେ ଜଗୁଛୁ ଆଜ୍ଞା, ପ୍ରବଳ ଥଣ୍ଡା ନାଗୁଛି, କଣ କରିବା ଆଜ୍ଞା? ରୋଡ ସାଇଡ କିଏ ଧାନ 2-3 ଅଖା ନେଇଗଲେ ହେଲେ ଗଲା। ଆମେ 10-8 ଦିନ ହେଲା ଧାନ ମନ୍ଥିରେ ଏଠି 7-8 ଲୋକ ହୋଇ ଜଗୁଛୁ। ଆଉ ତିନି ଲୋକ ଶୋଇଲେ ଆଉ ଚାରି ଲୋକ ବହୁଛନ୍ତି ଏମିତି। ଆଉ ଥଣ୍ଡା ତ ପ୍ରବଳ ହଉଛି, ନିଆଁ ଜାଳୁଛୁ, ବସୁଛୁ ରାତି ସାରା ଆଉ ଉଜାଗର। ଆଉ 10 ଦିନ ହେଲାଣି ଆଜ୍ଞା, ଟୋକନ ଫୋକନ ମିଳୁନି। ଟୋକନ ମିଳିଥିଲେ ସୁବିଧା ହେଇଥାନ୍ତା ଆଉ। ଜଲ୍ଦି ସରକାର ତରଫରୁ ଟୋକେନ ଟା ଆସିଥିଲେ ଭଲ ହେତା। ଏବେ କେବେ ଆସିବ, କିଛି କଣ କହୁଛନ୍ତି ସେ? ଆଜି ଆସିବ, କାଲି ଆସିବ, ପରଦିନ ଆସିବ, ଏମିତି କହୁଛି ଆଉ। ଖାଲି ଚାଷୀ ଅପେକ୍ଷା କରିଛି ଦିନ ତମାମ, କେବେ ଦିନ ଗଣୁଛି, କେବେ ଆସିବ ତାର ଟୋକେନ, ମଣ୍ଡିକି ତାର ଧାନ ଦବ, ସେ ଚିନ୍ତାରେ ଏବେ ଘାରି ହେଇଛି ଚାଷୀ। ସରକାର ପକ୍ଷରୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଧରାକୋଟ ବ୍ଲକ ସାଞ୍ଚରାପଲ୍ଲୀ ଗ୍ରାମରୁ ମନୋଜ ମୁନି, ଓଟିଭି।